ମୁଁ ଅର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ବୁଲବୁଲା ନାଏ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱର ରାଧାକୃଷ୍ଣ ଦେଉଲ ବିହା ମହୋତ୍ସବ ସାଙ୍ଗେ କଂସ ଦରବାର ଶେଷ ହୋଇଯାଇଛି। ଦରବାରରେ ମୁଖିଆ କୁନୁଆ ଭାବେ ବରଗଡ଼ MP ପ୍ରାର୍ଥୀ ପ୍ରଦୀପ ଓରଫ କୁନା ପୁରୋହିତ ରାଜକୀୟ ଅତିଥି ଭାବେ ଯୋଗ ଦେଇକରି ଭିନ୍ ଭିନ୍ ସମସ୍ୟା ଉପରେ ମହାରାଜା କଂସଙ୍କର ଆଙ୍କେ ଆଣିଥିଲେ। କଂସ ଆରୁ କୃଷ୍ଣ ବଳରାମ ପାଠ ଆଦି କରୁଥିବାର କଳାକାରମାନଙ୍କୁ ପାଗା ଦେଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଯାତ୍ରା କମିଟିର ମଙ୍ଗଲ ଜଳନ୍ଧର ପ୍ରଧାନ, ଗୋକୁଳ ପ୍ରଧାନ, ମନୋଜ ସାହୁ ସରପଞ୍ଚ, ରାଜୀବ ସାହୁ ଆଘର ସରପଞ୍ଚ, ଯୋଗେଶ ବିସି ଆଦି ସହଯୋଗ କରବାର ସାଙ୍ଗେ ଗାଁବାସୀ ଶାରୀରିକ ଆର୍ଥିକ ଆର୍ ମାନସିକ ସ୍ତରରେ ସାହାଯ୍ୟ ଆର୍ ସହଯୋଗ କରିଥିବାର ଲାଗି ପ୍ରାୟ 1500 ନୁ ଉପରେ ରାଧାକୃଷ୍ଣ ପ୍ରେମୀ ମାନେ ଦର୍ଶନ କରିଛନ୍। ମନେ କରୁଛନ୍ତି ଭକ୍ତବୃନ୍ଦ କୃଷ୍ଣ ବଳରାମ ବିନି ଭାଇଙ୍କୁ ପାଇ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ। ନାଇଁ ନାଇଁ ଭିଡ଼ିଓ ଏଇଟା ହେବା ଯେ ଭିଡ଼ିଓ ହଁ ଏଇଟା କହିନି ନଉଛେ ଭିଡ଼ିଓ କରୁଛେ ଚାଲି ଚାଲତେ ଚାଲତେ ଚାଲ ସମଲାଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ, ତୁ ସମଲାଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ, ତୁ ହନଲାଇ ଜୁହାର ମା ସମଲାଇ।